ଭାଇଙ୍କର ଗୋଟେ ଛୋଟ କୁଡ଼ିଆ ଅଛି, ସିଏ ଏଠି ବସୁଛନ୍ତି, ରାତିରେ ମଧ୍ୟ ଜଗୁଛନ୍ତି ତାଙ୍କ କ୍ଷେତକୁ। ସେମିତି କୁହାଯାଇପାରେ ତ ସିଏ ଯଦି ବାହାରେ ଖଟନ୍ତେ ଦିନ ରାତି 24 ଘଣ୍ଟାରେ କେତେ ପରିଶ୍ରମର ମୂଲ୍ୟ ପାଆନ୍ତେ। ବଟ୍ କିଏ ଚାଷୀ ଲୋକ ହିସାବରେ ସିଏ କ୍ଷେତକୁ ଆପଣେଇଛନ୍ତି, ମାଟି ମାର କୋଳରେ ଚାଷ କରିବାକୁ ଇଚ୍ଛା କରୁଛନ୍ତି। ଯେଉଁମାନେ ନିଜେ ପରିଶ୍ରମ କରୁଛନ୍ତି ଚାଷବାସରେ, ନିଜର ଯବାନକୁ ମଧ୍ୟ ସମୟଟାକୁ ବିତେଇ ଦେଉଛନ୍ତି, ବଟ୍ ସେମାନଙ୍କ ପାଇଁ ସରକାର ସେତିକି ଚିନ୍ତାଧାରା ବ୍ୟାପକ ହେଇପାରୁନି। ତେଣୁ ଚେଷ୍ଟା କରାଯାଉ ଚାଷୀ ଆମେ ଖାଇବା ସେଟା ଖାଇବେ ଲୋକ। କେବଳ ତାଙ୍କର ଖାଦ୍ୟ ଗ୍ରହଣ କରିବା, ଇନଭେଷ୍ଟମେଣ୍ଟ କଥା ଦୂରରେ ଥାଉ, କେବଳ ଖାଇବେ। କେବଳ ଚାଷୀ ଲୋକର ଇଚ୍ଛା ନଥାଏ, ଚାଷୀ ଲୋକ ଚାହେଁ ଯେ ନିଜ କ୍ଷେତରୁ ଉତ୍ପାଦନ କରୁଥିବା ଜିନିଷ ଗୁଡ଼ିକ ଠିକ୍ ନାହିଁ, ନିଜ କ୍ଷେତରୁ ଉତ୍ପାଦନ କରୁଥିବା ଜିନିଷ ଗୁଡ଼ିକ ଲୋକଙ୍କ ସେବାରେ ଲାଗୁ, ପଇସାରେ ସେମାନେ କିଣନ୍ତୁ, ଆଙ୍କର ମଧ୍ୟ ପରିବାର ଚଳୁ, ତା ସହିତ ଅନ୍ୟ ଲୋକମାନଙ୍କର ଯେଉଁମାନେ ଚାଷବାସ କରୁନାହାନ୍ତି ସେମାନେ ଭଲ ଖାଦ୍ୟ ପାଆନ୍ତୁ, ଭଲ ଜିନିଷ ପାଆନ୍ତୁ। ଆଉ ଏଠି ଦେଖିପାରୁଥିବେ ଛୋଟ କୁଡ଼ିଆଟିଏ ସେ କରିଛନ୍ତି। ଏ କୁଡ଼ିଆରେ ସେ ଯେଉଁ ଯାହା ପ୍ରଡକ୍ଟ ଲଗେଇଛନ୍ତି ତାହା ଆମେ କହିପାରିବା ଏସବୁ କ'ଣ କୁହାଯାଏ, ନଡ଼ା କୁହାଯାଏ। ନଡ଼ାକୁ ସିଏ ପକେଇଛନ୍ତି। ଆଉ ଛୋଟ କୁଡ଼ିଆଟା ଏଇଭଳି ଲୁକ୍ସ ଦେଖନ୍ତୁ। ଆଉ ଆପଣମାନେ ସିନା ଖଟରେ ସେଜରେ କିଏ କୁହାଯାଇପାରେ ବିଭିନ୍ନ ପ୍ରକାର ଘରେ ରହନ୍ତି, କିନ୍ତୁ ଏଇଟା ହେଉଛି ତାଙ୍କ ପାଇଁ ବାସସ୍ଥାନ। ସନ୍ଧ୍ୟାବେଳେ ଆଉ ରାତି ସମୟରେ, ଦିନ ସମୟରେ ଦେଖିପାରୁଥିବେ ସେ ତାଙ୍କର ଓକେ ଏଭଳି ଦେଖିପାରୁଥିବେ ନିଜ କ୍ଷେତ ପାଇଁ ଏ ଛୋଟିଆ କୁଡ଼ିଆରେ ସମସ୍ତେ ବସୁଛନ୍ତି। ଏଠି ଟ୍ରେ ଅଛି ତାଙ୍କର ଜିନିଷପତ୍ର ନେବା ଆଣିବା ପାଇଁ। କାଙ୍କ ଫାଙ୍କ ରହିଥାଏ, ଆମେ କହନ୍ତି ତ କାଙ୍କ ଫାଉଡ଼ା ଏସବୁ ତ ବ୍ୟବହାର କରାଯାଏ। ଦେଖନ୍ତୁ ହଁ, ଆଉ ସବୁ ଯାକ ତ ସଜାଡ଼ିବାକୁ ସମୟ ନଥାଏ, ନିଜ ନିଜ କାର୍ଯ୍ୟ କରନ୍ତି। ଏଠି ଦେଖନ୍ତୁ ଏଇଟା ହେଉଛି ତାଙ୍କ କ୍ଷେତ। ଓଭର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ଯାକ କରାଯାଇଛି, ଆଳୁ କରାଯାଇଛି। ପାଣି ଦିଆ ହେଇଗଲା ଅଧିକ ଟିକେ, ଆଉ ସେଥିପାଇଁ ଆଳୁ ଆମର ଏଇ ଦିପଟ ଆଳୁ ଟିକେ ଖରାପ ପଡ଼ିଗଲା। ଓକେ, ଏକଟା ଭଲ ହେଇଛି, ଏକଟା ଦେଖନ୍ତୁ ତାର ସଢ଼ିଗଲା ପାଣି ଟିକେ ଅଧିକ ହେଇଯିବା ଯୋଗୁଁ। ଟିକେ ମଝିରେ ପାଣି ଦେଇଦେଲେ କୋହଡ଼ା ହେଇଗଲା। କୋହଡ଼ା ପାଇଁ ତ ସବୁ ଚାଷୀ କୂଳର ସମସ୍ୟା ବଢ଼ିଯାଏ ସାଙ୍ଗମାନେ। ଦେଖିପାରୁଥିବେ ଛୋଟ ଛୋଟ ଚଢ଼େଇ ମାନେ ମଧ୍ୟ ଆସିକି ତାଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି ଏଇ କ୍ଷେତରୁ। ଆଉ ଯଦି କ୍ଷେତ ନ ହୁଅନ୍ତା ସାଙ୍ଗମାନେ କୁହନ୍ତୁ, ସେମାନେ କ'ଣ ଖାଦ୍ୟ ଖାଇବେ? ସେମାନେ ଉଡ଼ି ବୁଲିକି ଏଠି ଗୋଟେ ଜାଗାରେ ଭଲ ଖାଦ୍ୟ ମଧ୍ୟ କରିଦେଉଛନ୍ତି। ପ୍ରାକୃତିକ ଉପାୟରେ ଚାଷୀ ଭାଇର ମଧ୍ୟ ଇଏ ଉପକାର କରୁଛନ୍ତି, କାହିଁକିନା ଯେଉଁ ଯେତିକ ସବୁ କିଡ଼ା ଲାଗିଥିଲା, ପୋକ ଲାଗୁଥିଲେ, ସେ ସବୁ ଗୁଡ଼ିକ ନା ଏମାନେ ନ୍ୟାଚୁରାଲ ବା ପ୍ରାକୃତିକ ଉପାୟରେ ଖାଇ ଦେଉଛନ୍ତି। ବହେ ଥିଲେ। ଆଉ ଏଇ ଚଢ଼େଇ ମାନଙ୍କୁ କ'ଣ କୁହାଯାଏ ଆପଣମାନଙ୍କୁ ମୁଁ ଦେଖାଉଛି। ଚଢ଼େଇ ମାନଙ୍କୁ କ'ଣ କୁହାଯାଏ? ଏଇ ଚଢ଼େଇ ମାନଙ୍କୁ ଓକେ ଓକେ ଲୋକ ତ ଭିଉଅର୍ସ ମାନେ ଆପଣମାନେ କମେଣ୍ଟ କରିବେ। ଛୋଟ ଛୋଟ ଚଢ଼େଇ ଅଛନ୍ତି, ତାଙ୍କ ଡେଣା ଗୁଡ଼ିକ ସେଇ ଚେମେନି ଚଢ଼େଇ ଭଳିଆ, ବଟ୍ ତାଙ୍କ ଡେଣା ଗୁଡ଼ିକ ଏଇଭଳି ଭାବରେ ତୀର ଭଳିଆ। ସକାଳେ ପୁରା ଫୁଲ ହାଉସରେ ଥିଲେ, ସକାଳୁ ଅଧିକା ଯୋଉ ପୋକ ଉଡ଼ା ଉଡ଼ି କରି ଓକେ ଓକେ ସେଇଗୁଡ଼ା ଖାଇବାକୁ ଆସନ୍ତି। ଆଉ ଦେଖନ୍ତୁ କ୍ଷେତଟା କରାଯାଇଛି ପାହାଡ଼ ପାଖରେ, ତ ଜଙ୍ଗଲୀ ହାତୀ ମଧ୍ୟ ଆସନ୍ତି। ହାତୀ ପାଖରେ ପୁରା ପୁରା ପାଖରେ।